କ'ଣ ଗୋଡ଼ ସକାଶେ ଆପଣ ମୁଁ ଟିକେ ଆପଣ ଏମିତି ଚଲାବୁଲା କରି ଭଲକିନା ପାରୁନାହିଁ ଆଉ କ'ଣ କରିବେ ଆପଣ ସରକାର କିଛି ଦେଇନାହାନ୍ତି ସରକାର 500 ଟଙ୍କା ଦେଉଛି କ'ଣ ସେଠାରେ କ'ଣ ହେବ କି 500 ଟଙ୍କାରେ ମୋତେ କ'ଣ ଚଢ଼ି ପାରୁଛି କି ସେଠାରେ ସାଇକେଲ ପାଇଛନ୍ତି କି ସାଇକେଲ ପାଇନାହାନ୍ତି ଆପଣ ସାଇକେଲ ବି ପାଇନାହିଁ ଆଉ କ'ଣ କରିବେ ଘରେ ପାଇନାହାନ୍ତି ଘର ବି ପାଇନି ସାଇକେଲ ବି ପାଇନି ଖାଲି ପତାଟା ପାଉଛି 500 ଟଙ୍କାରେ ଭଙ୍ଗା ଦୋଦରା ଘରେ ରହୁଛନ୍ତି ଭଙ୍ଗା ଦୋଦରା ଘରେ ରହୁଛନ୍ତି ଆଉ କ'ଣ କରିବି ନା